ଏବେବି ଆଉ କିଛି ବଡ଼ ଖବର ଆସୁଛି ଯାହାକି ପୁଣି ଭାରତୀୟ ରେଳ ବିଭାଗ ପୁଣି ଟ୍ରେନ୍କୁ ବାତିଲ କଲା। ଆଉ ଏହା ଛଡ଼ା ଆପଣମାନେ ଜାଣିଥିବେ ପୂର୍ବରୁ କରୋନା ପାଇଁ କୋହଳରେ ସମସ୍ତ ଟ୍ରେନ୍ ସବୁ ବନ୍ଦ ହୋଇଥିଲା, ଠିକ୍ ସେହିପରି ଭାବରେ ଏବେ ମଧ୍ୟ କରୋନାର ଦ୍ୱିତୀୟ ଲହରେ ପୁଣି ଟ୍ରେନ୍ ସବୁ ବାତିଲ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଟ୍ରେନ୍ ବନ୍ଦ ହୋଇଛି ବା କେତେ ଯୋଡ଼ା ଟ୍ରେନ୍ ବନ୍ଦ ହୋଇଛି, ଯାହା ଆପଣ ସେହି ହିସାବରେ ଟିକେଟ୍ ମଧ୍ୟ କାଟିବାକୁ ପଡ଼ିବ ଯଦି ଆପଣ କେଉଁଠିକୁ ଯିବା ଆସିବା କରିବା ପାଇଁ ଚାହୁଁଥିବେ। ତେବେ ଆସନ୍ତୁ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ମେ 7 ତାରିଖରୁ 16 ଟ୍ରେନ୍କୁ ବାତିଲ କଲା ଭାରତୀୟ ରେଳବାଇ। ତେବେ ଜାଣନ୍ତୁ ସବୁ କେଉଁ ସବୁ ସେ ଟ୍ରେନ୍ ଯାହାକି ଆଗାମୀ 7 ତାରିଖରୁ ପୂର୍ବ ରେଳବାଇ 16 ଟ୍ରେନ୍ ଚଳାଚଳ ବାତିଲ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଏକ ଟ୍ୱିଟ୍ ଯୋଗେ ପୂର୍ବ ରେଳବାଇ ପକ୍ଷରୁ ଦୁଃଖ ପ୍ରକାଶ କରାଯିବା ସହ ଯାତ୍ରୀମାନଙ୍କୁ ସେହି ଅନୁସାରେ ନିଜର ଯାତ୍ରା ନିଷ୍ପତ୍ତି ନେବାକୁ କୁହାଯାଇଛି। ତେବେ ଯେଉଁ ସବୁ ଟ୍ରେନ୍ ବାତିଲ କରାଯାଇଛି ସେଗୁଡ଼ିକ ହେଉଛି ହାଓଡ଼ା ରାଞ୍ଚି, ରାଞ୍ଚି ହାଓଡ଼ା, ହାଓଡ଼ା ଧନବାଦ, ଧନବାଦ ହାଓଡ଼ା, ହାଓଡ଼ା ଅଜିମଗଞ୍ଜ ବା ଅଜିମଗଞ୍ଜ ହାଓଡ଼ା, ହାଓଡ଼ା ରାମପୁରହାଟ, ରାମପୁରହାଟ ହାଓଡ଼ା, କୋଲକାତା ଲାଲଗୋଲା, ଲାଲଗୋଲା ଟୁ କୋଲକାତା, ସିଲାବାଦ ରାମପୁରହାଟ, ରାମପୁରହାଟ ଟୁ ସିଲାବାଦ, ଭାଗଲପୁର ଦାନପୁର, ଦାନପୁର ଟୁ ଭାଗଲପୁର, ଆସାନସୋଲ ହଳଦିଆ, ହଳଦିଆ ଆସାନସୋଲ। ତେବେ ଏହିସବୁ ଏପ୍ରିଲ ମାସରେ ମହାମାରୀ କରୋନାର ଦ୍ୱିତୀୟ ଲହରର ଭୟଙ୍କରତା ହେତୁ ଭାରତୀୟ ରେଳବାଇ 40 ଟ୍ରେନ୍ ବାତିଲ ନିଷ୍ପତ୍ତି ନେଇଥିଲା। ତେବେ ଉତ୍ତର ପଶ୍ଚିମ ରେଳବାଇ ଅଞ୍ଚଳରେ ଡେପୁଟି ଜେନେରାଲ ମ୍ୟାନେଜର LT ଶଶିକିରଣ କହିଥିଲେ ଯେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି 40 ଟ୍ରେନ୍ର ବାତିଲ ସ୍ଥଗିତ ରହିବ। ଆଉ ଏହାଛଡ଼ା ମଧ୍ୟ ବନ୍ଦ ହୋଇଛି 5 ସ୍ୱତନ୍ତ୍ର ଟ୍ରେନ୍। କରୋନାର ବର୍ଦ୍ଧିତ ମାମଲାକୁ ଦେଖି ଓ ଯାତ୍ରୀ ହୋଇନଥିବାରୁ 5 ସ୍ୱତନ୍ତ୍ର ଟ୍ରେନ୍ ସେବାକୁ ବନ୍ଦ କରାଯାଇଛି। 5 ତାରିଖରୁ ପୁରୀ ଗୁଣପୁର ପୁରୀ ସ୍ୱତନ୍ତ୍ର ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ 6 ତାରିଖରୁ ଗୁଣପୁର ପୁରୀ ସ୍ୱତନ୍ତ୍ର ଟ୍ରେନ୍କୁ ବନ୍ଦ କରାଯାଇଛି। ସେହିଭଳି 5 ତାରିଖରୁ ସମ୍ବଲପୁର ପୁରୀ ପୁରୀ ସମ୍ବଲପୁର ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳକୁ ମଧ୍ୟ ବନ୍ଦ କରାଯାଇଛି। 5 ତାରିଖରେ ପୁରୀରୁ ଛାଡ଼ୁଥିବା ପୁରୀ ଦୁର୍ଗ ସ୍ୱତନ୍ତ୍ର ଟ୍ରେନ୍ ଓ ଦୁର୍ଗରୁ ଆସୁଥିବା ଦୁର୍ଗ ପୁରୀ ଟ୍ରେନ୍କୁ ମଧ୍ୟ ବନ୍ଦ କରାଯାଇଛି। ତେବେ ଆପଣମାନେ ଯେଉଁ ଏବେ ଭିଡ଼ିଓ ଦେଖୁଛନ୍ତି, ତେବେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ।